ଆସନ୍ତୁ ମୋ ପଛରେ, ଆମ ବାରି ସବୁ କ'ଣ ଅଛି ମୁଁ ଆଜି ଦେଖେଇବି। ବାରି କେଡ଼େ କେଡ଼େ ସଜନା ଛୁଇଁ ହେଇଛି। ଏ ଛୁଇଁ ମାପିଲୁ କେତେ ହବ? ଦେଢ଼ ହାତ। ବୋଉ ମାପିଲୁ କେତେ ହବ? ତ ହାତ ପାଇବନି। ଗୁଗୁ ଗଛରେ ପାଣି ଦିଅ, ଗଛରେ ପାଣି ଦିଅ। ଏ ଗୁଗୁ ସେଠି କ'ଣ କରୁଛ? ଗୁଗୁ ଏଠି କ'ଣ କରୁଛ? ପାଣି ପାଇବି କାହିଁ? ପାଇବି ସିଏ କ'ଣ ପାଇବି? ପାଣି କାହିଁ ଦଉଛନ୍ତି? ପାଣି କାହିଁ? ଡାଙ୍ଗ ଧରିକିରି ପାଇପ୍ କରିଦେଲୁ। କି କି ଶାଗ ପଡ଼ିଛି ଆମର? କେମିତି ଜାଣିଲ ଲଙ୍କା ଗଛ? ଲଙ୍କା କାହିଁ ଛିଣ୍ଡିଦେଲ? ବୋଉ ବାଡ଼େଇବେ ଲଙ୍କା ଛିଣ୍ଡିଲ ଦେଖି ପାଖ ହେଇଛି। ପାଖ ହେଇନି ଛିଣ୍ଡିଦେଲା ମନ୍ଦାର ଫୁଲ ଗଛ ଲଙ୍କା ଗଛ କଣ ପାଇଁ ପାରିଲ? ଲଙ୍କା ଗଛ କଣ ପାଇଁ ପାରିଲ? ଘରକୁ ଚାଲୁ ନା ଗୁଗୁ, ଘରକୁ ଚାଲୁ। ସେ କଣ ଥାଉ ସେତିକି ପାଣି ଥାଉ ଥାଉ ଚାଲ ନା ସେ ସେତିକି ଥାଉ ଚାଲ ଘରୁ ଚାଲ ତ ନେଲେ ସେ ଗଛ ସବୁ ଉପରେ ପକେଇବ। ଆରେ ସେ ଡାଙ୍ଗ ଗୁରା ବା ସେ କ'ଣ ପାଣି ପାଇବି? ପାଣି ପାଇବି ସାଡ଼େ ପଡ଼ିଛି, ଚାଲ ଆଣିବା, ଚାଲ ପାଣି ପାଇବି ଆଣିବା, ତାକୁ ଭରିଦିଅ ଫୋପାଡ଼ି ଦିଅ ଚାଲ। ସେପଟକୁ ପଳେଇଲା କ'ଣ ହେଲା? ପାଇବି କାହିଁ? ଇଏ କ'ଣ? ଇଏ କ'ଣ? ଇଏ କ'ଣ ପାଇବି ନୁହଁ? ଚାଲ ଶୋଇବା ଚାଲ, ଏବେ ଶୋଇବା ଚାଲ ଚାଲ।